ଆଜି 18 ଡିସେମ୍ବର 2025ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ବେହଦର ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ତେଣୁ ଉଚ୍ଚ ପଦ ପାଇବା ପାଇଁ ସଦା ଶୃଙ୍ଗାରଯୁକ୍ତ ହୋଇ ରୁହ। ବାବା ଆସନ୍ତି, ଆମ ଜ୍ଞାନରେ ଶୃଙ୍ଗାର କରିଦେଉଛନ୍ତି। ଉଚ୍ଚ ପଦ ପାଇବା ପାଇଁ ଆମକୁ ସର୍ବଦା ଜ୍ଞାନରେ ଶୃଙ୍ଗାର ହେଇ ରହିବାକୁ ହେବ। ପ୍ରଶ୍ନ, କେଉଁ ସନ୍ତାନମାନଙ୍କୁ ଦେଖି ବେହଦର ବାବା ବହୁତ ଖୁସି ହେଉଛନ୍ତି? ଉତ୍ତର, ଯେଉଁ ସନ୍ତାନମାନେ ସେବା କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଛନ୍ତି। ଅଲୌକିକ ଏବଂ ପାରଲୌକିକ ଉଭୟ ପିତାଙ୍କୁ ସମ୍ପୂର୍ଣ୍ଣ ଅନୁକରଣ କରୁଛନ୍ତି। ଅଲୌକିକ ବ୍ରହ୍ମା ବାବାଙ୍କୁ, ପାରଲୌକିକ ଶିବ ବାବାଙ୍କୁ, ଦୁଇ ଜଣଙ୍କୁ ଯେ ପୁରା ପୁରା ଅନୁକରଣ କରୁଛନ୍ତି, ଦୁଇ ଜଣଙ୍କୁ ଅନୁକରଣ କରି ଯେ ସେବା କରୁଛନ୍ତି, ସେମାନଙ୍କୁ ଦେଖି ବାବା, ବେହଦର ବାବା ବହୁତ ଖୁସି ହେଉଛନ୍ତି। ଜ୍ଞାନ ଯୋଗ ଦ୍ୱାରା ଆତ୍ମାକୁ ଶୃଙ୍ଗାର କରୁଛନ୍ତି, ପତିତମାନଙ୍କୁ ପାବନ କରିବାର ସେବା କରୁଛନ୍ତି। ଏଇଭଳି ସନ୍ତାନମାନଙ୍କୁ ଦେଖି ବେହଦର ବାବା ବହୁତ ଖୁସି ହେଉଛନ୍ତି। ଯିଏ ନିଜକୁ ଜ୍ଞାନ ଯୋଗରେ ଶୃଙ୍ଗାର କରୁଛନ୍ତି, ପ୍ଲସ୍ ଅନ୍ୟମାନଙ୍କୁ ପତିତରୁ ପାବନ କରିବା ପାଇଁ ସେବା କରୁଛନ୍ତି, ଏଭଳି ସନ୍ତାନମାନଙ୍କୁ ଦେଖି ବେହଦର ବାବା ବହୁତ ଖୁସି ହେଉଛନ୍ତି। ବାବା ଚାହୁଁଛନ୍ତି ମୋର ସନ୍ତାନମାନେ ପରିଶ୍ରମ କରି ଉଚ୍ଚ ପଦ ପାଆନ୍ତୁ। ପରିଶ୍ରମ କଲେ ନିଜ ଭିତରେ ପରିବର୍ତ୍ତନ ଆସିବ। ପରିଶ୍ରମ କଲେ, ପରିଶ୍ରମ କରିକି ନିଜ ଭିତରେ ଯେଉଁ ପରିବର୍ତ୍ତନ ଆଣୁଛୁ, ଆର ପ୍ରଭାବ ଅନ୍ୟ ଉପରେ ପଡ଼ୁଛି, ଯଦ୍ୱାରା ଅନ୍ୟ ଆତ୍ମାମାନଙ୍କ ମଧ୍ୟରେ ସାହସ ଆସୁଛି ନିଜକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ବାବା କହିଲେ, ଯେଉଁ ପିଲାମାନେ ପରିଶ୍ରମ କରି ଉଚ୍ଚ ପଦ ପାଉଛନ୍ତି, ସେମାନଙ୍କୁ ଦେଖି ବାବା ବହୁତ ବହୁତ ଖୁସି ହେଉଛନ୍ତି। ଓମ୍ ଶାନ୍ତି। ରୁହାନି ବାବା ରୁହାନି ସନ୍ତାନମାନଙ୍କୁ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଯେପରି ଲୌକିକରେ ସନ୍ତାନମାନେ ପିତାଙ୍କର ପ୍ରିୟ ହୋଇଥାନ୍ତି, ସେହିପରି ବେହଦର ସନ୍ତାନମାନେ ମଧ୍ୟ ବେହଦର ବାବାଙ୍କର ପ୍ରିୟ ଅଟନ୍ତି। ବାପା ପିଲାମାନଙ୍କୁ ଶିକ୍ଷା ଏବଂ ସାବଧାନୀ ଦେଇଥାନ୍ତି, ଯାହାଦ୍ୱାରା କି ପିଲାମାନେ ଉଚ୍ଚ ପଦ ପାଆନ୍ତୁ। ଏହା ହିଁ ପିତାଙ୍କର ଇଚ୍ଛା ଥାଏ। ଶିକ୍ଷା ଏବଂ ସାବଧାନୀ କାହିଁକି ଦେଇଥାନ୍ତି ନା, ପିଲାମାନେ ଉଚ୍ଚ ପଦ ପାଆନ୍ତୁ। ଏହା ହିଁ ପିତାଙ୍କର ଇଚ୍ଛା ଥାଏ। ଯେପରି ବେହଦର ବାବାଙ୍କର ମଧ୍ୟ ଏହି ଇଚ୍ଛା ରହୁଛି। ତେଣୁ ପିଲାମାନଙ୍କୁ ଜ୍ଞାନ ଏବଂ ଯୋଗର ଅଳଙ୍କାର ଦ୍ୱାରା ସୁସଜ୍ଜିତ କରୁଛନ୍ତି। ତୁମକୁ ଉଭୟ ପିତା ବହୁତ ଭଲ ଭାବରେ ସୁସଜ୍ଜିତ କରୁଛନ୍ତି, ଯେପରିକି ପିଲାମାନେ ଉଚ୍ଚ ପଦ ପାଆନ୍ତୁ। ଅଲୌକିକ ପିତା ମଧ୍ୟ ଖୁସି ହେଉଛନ୍ତି ଏବଂ ପାରଲୌକିକ ପିତା ମଧ୍ୟ ଖୁସି ହେଉଛନ୍ତି। ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ଦେଖି ଗାୟନ କରାଯାଏ, "ଫାଲୋ ଫାଦର", ଅର୍ଥାତ୍ ବାବାଙ୍କୁ ଅନୁକରଣ କର। ଦୁଇଟା ଯା ବାବାଙ୍କୁ ଅନୁକରଣ କର। ନିରାକାର ଶିବ ବାବାଙ୍କୁ ଅନୁକରଣ କର, ଅଶରୀର ସ୍ଥିତିର ଅଭ୍ୟାସ କର ଏବଂ ବ୍ରହ୍ମା ବାବାଙ୍କୁ ଅନୁକରଣ କର, ସ୍ଥୂଳ ସୂକ୍ଷ୍ମରେ ସେବା କରିକି ନିଜର ସ୍ୱସ୍ଥିତିକୁ ଶକ୍ତିଶାଳୀ କର। ତେଣୁ ଉଭୟଙ୍କୁ ଅନୁକରଣ କରିବାକୁ ହେବ। ଜଣେ ହେଲେ ଆତ୍ମାର ପିତା ଏବଂ ଅନ୍ୟ ଜଣେ ପୁଣି ହେଉଛନ୍ତି ଅଲୌକିକ ପିତା। ତେଣୁ ତୁମମାନଙ୍କୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ପଡ଼ିବ। ତୁମମାନେ ଯେତେବେଳେ ଭଟ୍ଟିରେ ଥିଲ, ସେତେବେଳେ ସମସ୍ତଙ୍କର ମୁକୁଟ ସହିତ ଫଟୋ ଉଠାଯାଇଥିଲା। ବାବା ତ ବୁଝାଇଛନ୍ତି, ଲାଇଟ୍ର କୌଣସି ମୁକୁଟ ନଥାଏ। ଏହା କେବଳ ପବିତ୍ରତାର ଏକ ସଂକେତ, ଯାହାକି ସମସ୍ତଙ୍କୁ ଦେଉଛନ୍ତି। ଏପରି ନୁହେଁ ଯେ କୌଣସି ଧଳା ଲାଇଟ୍ର ମୁକୁଟ ରହିଛି। ଏହାକୁ ପବିତ୍ରତାର ଚିହ୍ନ ବୋଲି ବୁଝାଯାଉଛି। ପ୍ରଥମେ ପ୍ରଥମେ ତୁମେ ସତ୍ୟ ଯୁଗରେ ରହୁଛ। ତୁମେ ହିଁ ଥିଲ ନା? ବାବା ମଧ୍ୟ କହୁଛନ୍ତି, ଆତ୍ମାମାନେ ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ। ତୁମେ ସନ୍ତାନମାନେ ହିଁ ପ୍ରଥମେ ପ୍ରଥମେ ଆସୁଛ, ପୁଣି ତୁମକୁ ହିଁ ପ୍ରଥମେ ଯିବାକୁ ହେବ। ମୁକ୍ତିଧାମର ଦ୍ୱାର ମଧ୍ୟ ତୁମକୁ ଖୋଲିବାକୁ ହେବ। ତୁମମାନଙ୍କୁ ବାବା ଦିବ୍ୟ ଗୁଣରେ ସଜାଉଛନ୍ତି। କନ୍ୟା ବାପ ଘରେ ଯେପରି ସାଧାରଣ ଭାବରେ ରହିଥାଏ, ବର୍ତ୍ତମାନ ତୁମକୁ ମଧ୍ୟ ସେହିପରି ସାଧାରଣ ଭାବରେ ରହିବାକୁ ହେବ। ବାପ ଘରେ କନ୍ୟା ସାଧାରଣ ଭାବରେ ରହିଥାଏ ଏକ। ଦ୍ୱିତୀୟରେ ବାପା ମା ତାକୁ ସବୁ ପ୍ରକାର ଶିକ୍ଷା ସାବଧାନୀ ଦେଇଥାନ୍ତି, ଶାଶୁ ଘରେ କେମିତି ଚଳିବ। ଆଉ ଯିଏ ଭଲ ଶିକ୍ଷା ନେଇଥାଏ, ସେ ଶାଶୁ ଘରେ ସମସ୍ତଙ୍କର ସ୍ନେହୀ ମଧ୍ୟ ହୋଇଥାଏ ଆଉ ସବୁ ପ୍ରକାର ତାକୁ ଶୃଙ୍ଗାର ପାଇଁ ମଧ୍ୟ ଯାହା ଚାହିଁବ ତାହା ପ୍ରାପ୍ତ ହୋଇଥାଏ। କାରଣ ଅନ୍ୟର ମନକୁ ଜିତିଲେ ସେମାନେ ମଧ୍ୟ ଆମର ଇଚ୍ଛା ପୂରଣ କରିଥାନ୍ତି। ନା ବହୁତ ଉଚ୍ଚ ନା ନୀଚ। ତେଣୁ ବାବା ଆମକୁ ଶିଖାଉଛନ୍ତି, ପିଲେ, ଜୀବନଶୈଳୀ ଏପରି କର, ନା ବହୁତ ଉଚ୍ଚ ନା ନୀଚ। ବାବା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। କୌଣସି ବି ଦେହଧାରୀଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ମନୁଷ୍ୟ ମନୁଷ୍ୟର ସଦ୍ଗତି କରିପାରିବେ ନାହିଁ। ସଦ୍ଗତି ତ କେବଳ ଗୁରୁ ହିଁ ଦେଇପାରିବେ। ମନୁଷ୍ୟ 60 ବର୍ଷ ପରେ ବାନପ୍ରସ୍ଥ ଧାରଣ କରି ଗୁରୁ କରିଥାନ୍ତି। ଏହି ପ୍ରଥା ମଧ୍ୟ ବର୍ତ୍ତମାନର କଥା, ଯାହା ପୁଣି। ଭକ୍ତି ମାର୍ଗରେ ଚାଲୁଛି। ଆଜିକାଲି ତ ଛୋଟ ପିଲାଙ୍କୁ ମଧ୍ୟ ଗୁରୁ କରାଇ ଦେଉଛନ୍ତି। ବାନପ୍ରସ୍ଥ ଅବସ୍ଥା ନ ଆସିଲେ ମଧ୍ୟ ଅଚାନକ ମୃତ୍ୟୁ ହୋଇଯାଉଛି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଗୁରୁ କରାଇ ଦେଉଛନ୍ତି। ଯେପରି ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା ଅଟ, ସମ୍ପତ୍ତି ନେବାର ହକ୍ ସମସ୍ତଙ୍କର ଅଛି। ସେମାନେ କହିଦେଉଛନ୍ତି, ଗୁରୁ ବିନା ଠାବ ମିଳିବ ନାହିଁ, ଅର୍ଥାତ୍ ବ୍ରହ୍ମରେ ଲୀନ ହୋଇପାରିବ ନାହିଁ। ତୁମକୁ ତ ଲୀନ ହେବାର ହିଁ ନାହିଁ। ଠାବ ମିଳିବନି ଅର୍ଥ ସେମାନେ ଭାବୁଛନ୍ତି ପରମ ଧାମରେ ଠାବ ମିଳିବନି। ବାବା କହିଲେ, ଆମକୁ ତ ବ୍ରହ୍ମରେ ଲୀନ ହେବାର ନାହିଁ। ଆଉ ଆତ୍ମା ପରମ ଧାମ ଯେଉଁ ସ୍ପଟରୁ ଆସେ, ସେ ସ୍ପଟକୁ ତ ନିଶ୍ଚିତ ଯିବ, କାରଣ ପରମାତ୍ମା ଆସନ୍ତି ସମସ୍ତଙ୍କୁ ନେଇଯିବା ପାଇଁ। ଏହା ହେଉଛି ଭକ୍ତି ମାର୍ଗର କଥା। ଆତ୍ମା ତ ତାରକା ସଦୃଶ ବିନ୍ଦୁ ଅଟେ। ବାବା ମଧ୍ୟ ବିନ୍ଦୁ ହିଁ ଅଟନ୍ତି। ସେଇ ବିନ୍ଦୁକୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ତୁମେମାନେ ମଧ୍ୟ ଅତି ସୂକ୍ଷ୍ମ ଆତ୍ମା ଅଟ। ସେଥିରେ ସମସ୍ତ ଜ୍ଞାନ ଭରି ଦିଆଯାଉଛି। ତୁମମାନେ ଏବେ ସମ୍ପୂର୍ଣ୍ଣ ଜ୍ଞାନ ନେଉଛ। ପାସ୍ ୱିଥ୍ ଅନର୍, ଅର୍ଥାତ୍ ସମ୍ମାନ ସହ ପାସ୍ ହେଉଛ ନା? ଏପରି ନୁହେଁ ଯେ ଶିବଲିଙ୍ଗ ଆକାର ପରି ବଡ଼ ଅଟେ। ଏପରି ନୁହେଁ ଯେ ଶିବଲିଙ୍ଗ ଆକାର ପରି ବଡ଼ ଅଟେ। ଆତ୍ମା ଯେତେ ବଡ଼, ପରମାତ୍ମା ମଧ୍ୟ ସେତିକି ବଡ଼ ଅଟନ୍ତି। ଯେମିତି ଶିବଲିଙ୍ଗ ଯେଉଁ ସାଇଜ୍ର, ଆତ୍ମା ସେ ସାଇଜ୍ର ନୁହଁ କି ପରମାତ୍ମା ମଧ୍ୟ ସେ ସାଇଜ୍ର ନୁହନ୍ତି। ଆତ୍ମା ଅଭିନୟ କରିବା ପାଇଁ ପରମଧାମରୁ ଆସୁଛି। ବାବା କହୁଛନ୍ତି, ମୁଁ ମଧ୍ୟ ସେଇଠାରୁ ଆସୁଛି, କିନ୍ତୁ ମୋର ନିଜର ଶରୀର ନାହିଁ। ମୁଁ ରୂପ ଅର୍ଥାତ୍ ଯୋଗ ଶିଖାଇଲା ବାଲା ଅଟେ। ବସନ୍ତ ଅର୍ଥାତ୍ ଜ୍ଞାନୀ ମଧ୍ୟ ଅଟେ। ପରମାତ୍ମା ରୂପ ଅଟନ୍ତି। ତାଙ୍କ ଭିତରେ ସମସ୍ତ ଜ୍ଞାନ ମଧ୍ୟ ଭରି ହୋଇ ରହିଛି। ବସନ୍ତ ଅର୍ଥ ଜ୍ଞାନୀ, ରୂପ ଅର୍ଥାତ୍ ଯୋଗୀ। ତ ବାବା ଆସିଛନ୍ତି, ତାଙ୍କ ଭିତରେ ଯେଉଁ ଜ୍ଞାନ ଭରି ହେଇକି ରହିଛି, ସେ ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି। ସେଥିପାଇଁ ଜ୍ଞାନର ବର୍ଷା ବରସୁଛନ୍ତି, ଯାହାଦ୍ୱାରା ସବୁ ମନୁଷ୍ୟମାନେ ପାପାତ୍ମାରୁ ପୁଣ୍ୟାତ୍ମା ହୋଇଯାଉଛନ୍ତି। କେବଳ ଗୋଟିଏ ଜ୍ଞାନ ଦ୍ୱାରା ହିଁ ଆମେ କର୍ମର ଗହନ ଗତିକୁ ବୁଝି ପାପରୁ ମୁକ୍ତ ହୋଇ ପୁଣ୍ୟାତ୍ମା ହେଇପାରିବା। ନଥିଲେ ଭକ୍ତି କରୁଛନ୍ତି, ଭାବୁଛନ୍ତି ମୁଁ ଭଗବାନଙ୍କର ଦର୍ଶନ ପାଇଗଲେ ମୁଁ ସବୁ କିଛି ପାଇଯିବି। ହେଲେ ଭଗବାନଙ୍କୁ ଦର୍ଶନ ପାଇଗଲେ ଯଦି ସବୁ କିଛି ପାଇଯିବ, ତ ଭଗବାନଙ୍କୁ ଯଦି ଭଗବାନ ପଳେଇ ଆସି ପଚାରିବେ, ତମକୁ କ'ଣ ଦରକାର? ବାସ୍ କହିପାରିବ ନା, ମୁଁ ସବୁ ପାଇଗଲି, ଏଥର ତମ ସହିତ ଯିବାର ଏଠି କହିପାରିବ? କେବେ ନାହିଁ। କେତେ ହଜାର ଇଚ୍ଛା ରଖି ମନ୍ଦିରକୁ ଯାଉଛ, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର ବୋଲିରେ। ସେଥିପାଇଁ ଫାଷ୍ଟ କ୍ଲିଅର ହେବା ଦରକାର ମୁଁ କ'ଣ ଚାହୁଁଛି, ତା ଅନୁସାରେ ପୁରୁଷାର୍ଥ କରିବା ଦରକାର। ବାବା ଗତି ଏବଂ ସଦ୍ଗତି ଉଭୟ ଦେଉଛନ୍ତି। ତୁମେ ସଦ୍ଗତିକୁ ପ୍ରାପ୍ତ କରୁଛ, ବାକି ସମସ୍ତେ ଗତିକୁ ଅର୍ଥାତ୍ ନିଜ ଘରକୁ ଚାଲି ଯାଉଛନ୍ତି। ତା ହେଉଛି ଶାନ୍ତିଧାମ। ଆତ୍ମା ହିଁ ଏହି କାନ ଦ୍ୱାରା ଶୁଣୁଛି। ଆତ୍ମା ହିଁ ଏ କାନ ଦ୍ୱାରା ଶୁଣୁଛି। ଏବେ ବାବା କହୁଛନ୍ତି, ମିଠେ ମିଠେ ସିକିଲଧେ ସନ୍ତାନମାନେ, ତୁମମାନଙ୍କୁ ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ମୁଖ୍ୟ ହେଉଛି ଏଠି ପବିତ୍ରତା। ତେଣୁ ବାବା 2 ଦିନ ହେଲା ମୁରଲୀରେ କ'ଣ କହୁଛନ୍ତି? ଅନ୍ୟ ସତ୍ସଙ୍ଗ ଯିବା ପାଇଁ କାହା ଘରେ କିଏ ମନା କରୁନାହାନ୍ତି, ଏଇଠି ଆସିବା ପାଇଁ କାହିଁ ମନା କରୁଛନ୍ତି? ମୁଖ୍ୟ ହେଉଛି ଏଠି ପବିତ୍ରତା। ପବିତ୍ରତା ବିନା କେହି ବି ଆତ୍ମା ଘରକୁ ଫେରି ଯାଇପାରିବେ ନାହିଁ। ମୁଁ ସମସ୍ତଙ୍କୁ ନେଇଯିବାକୁ ଆସିଛି। ଆତ୍ମାମାନଙ୍କୁ ଶିବଙ୍କର ବରଯାତ୍ରୀ ବୋଲି କୁହାଯାଉଛି। ଏବେ ଶିବ ବାବା ଶିବାଳୟର ସ୍ଥାପନା କରୁଛନ୍ତି, ପୁଣି ରାବଣ ଆସି ବେଶ୍ୟାଳୟ ସ୍ଥାପନ କରୁଛି। ବାମ ମାର୍ଗକୁ ବିକାରୀ ମାର୍ଗ, ବେଶ୍ୟାଳୟ କୁହାଯାଉଛି। ବାବାଙ୍କ ପାଖରେ ବହୁ ସନ୍ତାନ ଅଛନ୍ତି, ଯିଏକି ବିବାହ କରି ମଧ୍ୟ ପବିତ୍ର ରହୁଛନ୍ତି। ସନ୍ନ୍ୟାସୀମାନେ ତ କହୁଛନ୍ତି, ଉଭୟ ଏକାଠି ରହି ପବିତ୍ର ରହିପାରିବେ, ଏ କଥା କେବେ ସମ୍ଭବ ହୋଇପାରିବ ନାହିଁ। ଏଠାରେ ବୁଝାଯାଉଛି ଯେ ଏଥିରେ ବହୁତ ଲାଭ ରହିଛି। ପବିତ୍ର ରହିବା ଦ୍ୱାରା 21 ଜନ୍ମର ରାଜତ୍ୱ ମିଳୁଛି। ତେଣୁ ଗୋଟିଏ ଜନ୍ମ ପବିତ୍ର ରହିବା କୌଣସି ବଡ଼ କଥା ନୁହେଁ। ବାବା କହୁଛନ୍ତି, ତୁମେ କାମ ଚିତା ଉପରେ ବସି ବିଲକୁଲ କଳା ହୋଇଯାଇଛ। ଶ୍ରୀକୃଷ୍ଣଙ୍କ ପାଇଁ ମଧ୍ୟ କୁହାଯାଏ ଗୋରା ଏବଂ ଶ୍ୟାମଳ, ଶ୍ୟାମ ସୁନ୍ଦର। ବର୍ତ୍ତମାନ ଏଇ କଥା ବୁଝାଯାଉଛି ଯେ କାମ ଚିତା ଉପରେ ବସି ଶ୍ୟାମଳ ହୋଇଯାଇଛନ୍ତି। ପୁଣି ତାଙ୍କୁ ଗାଁର ପିଲା ମଧ୍ୟ କୁହାଯାଉଛି। ବାସ୍ତବରେ ଏ ଦାଦା ଗାଁର ପିଲା ଥିଲେ ନା, କୃଷ୍ଣ ତ ହୋଇପାରିବେନି। ଏହାଙ୍କର ହିଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ବାବା ପ୍ରବେଶ କରି ଗୋରା କରୁଛନ୍ତି। ଏବେ ତୁମମାନଙ୍କୁ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ବାବା, ଆପଣ କେତେ ମିଠା, କେତେ ଶ୍ରେଷ୍ଠ ସମ୍ପତ୍ତି ଆପଣ ଦେଉଛନ୍ତି। ଏକ ବାବାଙ୍କୁ ହିଁ ମନେ ପକାଇବା, ବାବାଙ୍କ ସହିତ କଥା ହେବା। ବାବା, ଆପଣ କେତେ ମିଠା। ଯୋଗ କେମିତି କରୁ, କ'ଣ କରୁ ଭାବୁଛନ୍ତି, ବାବାଙ୍କୁ କ'ଣ କହିବା? ବାବା, ଆପଣ କେତେ ମିଠା, ଆପଣ କେତେ ଶ୍ରେଷ୍ଠ ସମ୍ପତ୍ତି ଆପଣ ଦେଉଛନ୍ତି। ଆମକୁ ମନୁଷ୍ୟରୁ ଦେବତା, ମନ୍ଦିର ଯୋଗ୍ୟ କରୁଛନ୍ତି। ଏହିପରି ଭାବେ ନିଜ ସହିତ କଥାବାର୍ତ୍ତା ହେବା ଉଚିତ। ଆମେ ସବୁ ମାଙ୍କଡ଼ ପରି ହେଇଯାଇଛୁ। ଆଜି ଦେଖୁଥିଲି, ଛାତ ଉପରେ ଗୋଟେ ମାଙ୍କଡ଼ ଗୋଟେ କୁକୁର ଛୁଆକୁ ଧରିକି କାମୁଡ଼ିକି ପାଟିରେ ଦୌଡ଼ୁଛି। ଏକୁ ମାଙ୍କଡ଼ ବୁଦ୍ଧି ବୋଲି କୁହାଯିବ। କୁକୁର ତ କୁକୁର, ମାଙ୍କଡ଼ ତ ମାଙ୍କଡ଼ ଦଳରେ କୁକୁର ଛୁଆଟାକୁ ନେଇକି ଦୌଡ଼ୁଛି। ସେ କୁକୁର କାନ୍ଦୁଛି, ଏ ମାଙ୍କଡ଼ ତାକୁ ଧରିକି ବୁଲୁଛି। ଏମିତି ମଣିଷର ବୁଦ୍ଧି ମାଙ୍କଡ଼ ପରି। ଏ ମାଙ୍କଡ଼ ପରି ମଣିଷକୁ ଭଗବାନ ଆସନ୍ତି, ମନ୍ଦିର ଯୋଗ୍ୟ କରିଦେଉଛନ୍ତି। ତେଣୁ ବାବା କହୁଛନ୍ତି, ମୁଖ ଦ୍ୱାରା କିଛି କହିବାର ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ଆପଣଙ୍କ ସଦୃଶ ପ୍ରିୟତମଙ୍କୁ କେତେ ମନେ ପକାଇ ଆସିଛୁ। ବାବା ସହିତ, ନିଜ ସହିତ କଥା ହୁଅ। ବାବା, ଭକ୍ତି ମାର୍ଗରେ ଆପଣ ମୋର ପ୍ରିୟତମ, ମୁଁ କେତେ ଆପଣଙ୍କୁ ମନେ ପକାଇ ଆସିଥିଲି। ଏବେ ଆପଣ ମିଳିଛନ୍ତି। ବାବା, ଆପଣ ତ ସବୁଠାରୁ ମିଠା ଅଟନ୍ତି। ମୁଁ ଯାହାକୁ ମନେ ପକାଉଥିଲି, ଆପଣଙ୍କୁ ଏତେ ମନେ ପକାଉଥିଲି, ଆପଣ ମିଳିଲେ। ଆପଣ ସବୁଠୁ ମିଠା। ଆପଣଙ୍କଠୁ ଅଧିକ ମିଠା ଦୁନିଆରେ କେହି ନାହାନ୍ତି। ଆପଣଙ୍କୁ ଆମେ କାହିଁକି ସ୍ମରଣ ନ କରିବୁ? ଆପଣଙ୍କୁ ପ୍ରେମର, ଶାନ୍ତିର ସାଗର ବୋଲି କୁହାଯାଉଛି। ଆପଣ ହିଁ ବର୍ଷା ଦେଉଛନ୍ତି, ବାକି ପ୍ରେରଣା ଦ୍ୱାରା କିଛି ବି ମିଳିନଥାଏ। ଆଜି ସମସ୍ତ ପାଇଁ ହୋମୱାର୍କ। ବାବା ନିଜ ସହିତ କ'ଣ କଥା ହେବ, ବାବାଙ୍କ ସହିତ କ'ଣ କଥା ହେବ? ଏ ପାରାଗ୍ରାଫଟା ପୁରା ବାବା ଏସବୁ ବିଷୟରେ କହିଛନ୍ତି। ଆକୁ ହିଁ ପ୍ରକୃତରେ ଯୋଗ ବୋଲି କୁହାଯିବ। ଏ ପଏଣ୍ଟ ଆପଣମାନେ ସମସ୍ତେ ନୋଟ୍ କରିବେ। ଆପଣ ହିଁ ବର୍ଷା ଦେଉଛନ୍ତି, ବାକି ପ୍ରେରଣା ଦ୍ୱାରା କିଛି ବି ମିଳିନଥାଏ। ବାବା ତ ସମ୍ମୁଖକୁ ଆସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ପାଠଶାଳା ଅଟେ ନା? ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ଏହା ରାଜଯୋଗ ଅଟେ। ପିଲା ଯେମିତି ସ୍କୁଲକୁ ଗଲେ ହୋମୱାର୍କ ଦିଆହେଉଛି, ଏଠି ବାବା ସେମିତି ହୋମୱାର୍କ ଦେଉଛନ୍ତି। ହୋମ୍ ମାନେ ଘର। ଘରକୁ ଯାଇକି ପ୍ରାକ୍ଟିସ୍ କର। ଏବେ ତ ଘରେ ରହିକି ପଢ଼ୁଛନ୍ତି, ପୁଣି ଏସବୁ ଆଉଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏହା ହିଁ ରାଜଯୋଗ ଅଟେ। ଏବେ ତୁମେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକକୁ ଜାଣିଗଲଣି। ଏତେ ଛୋଟ ଆତ୍ମା ଦେଖ କିପରି ଅଭିନୟ କରୁଛି, ତାହା ମଧ୍ୟ ପୂର୍ବ ପ୍ରସ୍ତୁତ ଅଟେ। ଏହାକୁ ଅନାଦି ଅବିନାଶୀ ବିଶ୍ୱ ନାଟକ ବୋଲି କୁହାଯାଉଛି। ଡ୍ରାମାର ଚକ୍ର ଘୁରି ଚାଲିଛି, ଏଥିରେ ସଂଶୟର କୌଣସି କଥା ନାହିଁ। ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ଅଟ। ତୁମ ବୁଦ୍ଧିରେ ସମସ୍ତ ଚକ୍ରର ଜ୍ଞାନ ଘୁରୁଛି, ତେଣୁ ତାହା ଦ୍ୱାରା ତୁମର ପାପ କଟିଯାଉଛି। ବାକି ଶ୍ରୀକୃଷ୍ଣ କୌଣସି ସ୍ୱଦର୍ଶନ ଚକ୍ର ଚଲା ହିଂସା କରିନଥିଲେ। ସେଠାରେ ତ ନା ଲଢ଼େଇର ହିଂସା ହେବ, ନା କାମ ବିକାର ହେବ। ସେଠାରେ ସମସ୍ତେ ଡବଲ ଅହିଂସକ ହେବେ। ବର୍ତ୍ତମାନ ତୁମର ପାଞ୍ଚ ବିକାର ସହିତ ଯୁଦ୍ଧ ଚାଲୁଛି। ସେଠି କେବେ କାହା ସହିତ କିଏ ଲଢ଼େଇ ଝଗଡ଼ା ମଧ୍ୟ କରିନି। ଏବେ ଆମର ଯୁଦ୍ଧ ଚାଲିଛି ପାଞ୍ଚ ବିକାର ସହିତ। ଏଇଠି ମଧ୍ୟ କେହି ମଣିଷ ଆମର ଶତ୍ରୁ ନୁହନ୍ତି। ବାକି ଆଉ କୌଣସି ଯୁଦ୍ଧର କଥା ହିଁ ନାହିଁ। ତେବେ ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ପୁଣି ଉଚ୍ଚରୁ ଉଚ୍ଚ ଏହି ପ୍ରାପ୍ତି ଲକ୍ଷ୍ମୀ ନାରାୟଣ। ତେବେ ଏମାନଙ୍କ ସଦୃଶ ଶ୍ରେଷ୍ଠ ହେବାକୁ ପଡ଼ିବ। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। କଳ୍ପ କଳ୍ପ ତୁମର ସେଇଭଳି ପାଠପଢ଼ା ଚାଲିବ। ବର୍ତ୍ତମାନ ଯେତେ ଭଲ ପୁରୁଷାର୍ଥ କରିବ, କଳ୍ପ କଳ୍ପ ସେହିପରି କରିଚାଲିବ। ଲୌକିକ ପାଠପଢ଼ା ଦ୍ୱାରା ଏତେ ପଦ ମିଳିପାରିବ ନାହିଁ, ଯେତେ ଏହି ପାଠପଢ଼ା ଦ୍ୱାରା ମିଳୁଛି। ଲକ୍ଷ୍ମୀନାରାୟଣ ପଦ ଲୌକିକ ପାଠପଢ଼ା ଦ୍ୱାରା କେବେ ପାଇପାରିବା କି? ନାଇଁ ନା। ଏହି ଲକ୍ଷ୍ମୀନାରାୟଣ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ଦୈବୀ ଗୁଣ ଧାରଣ କରୁଛନ୍ତି, ସେଥିପାଇଁ ଦେବତା କୁହାଯାଉଛି। ବାକି ଆଠ ଦଶ ଭୁଜାଧାରୀ କେହି ନଥାନ୍ତି। ଭକ୍ତି ମାର୍ଗରେ ସାକ୍ଷାତକାର ହେଲେ ବହୁତ କାନ୍ଦିଥାନ୍ତି, ଦୁଃଖୀ ହୋଇ ବହୁତ ଲୁହ ଗଡ଼ାଇଥାନ୍ତି। ଏଠାରେ ତ ବାବା କହୁଛନ୍ତି, ଲୁହ ଆସିଲେ ଫେଲ୍ କୁହାଯିବ। ଭକ୍ତିରେ ତ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇ କାନ୍ଦୁଛନ୍ତି, ଭକ୍ତିରେ ଗ୍ରେଟ୍ ବୋଲି ଭାବୁଛନ୍ତି। କିନ୍ତୁ ବାବା କେବେ ମଧ୍ୟ ଆମ ଆଖିରେ ଲୁହ ଦେଖିବାକୁ ଚାହୁଁନାହାନ୍ତି। ମା ବାପା କେବେ ନିଜ ପିଲା କାନ୍ଦିଆରେ ଦେଖିଲେ ଖୁସି ହେବେନି। ପରମାତ୍ମା ଜନ୍ମ ଜନ୍ମର ପିତା କହୁଛନ୍ତି, ଯଦି କାନ୍ଦିଲ ମାନେ ଫେଲ୍। अम्मा मरे तो हलवा खाओ। ଅର୍ଥାତ୍ ଯିଏ ବି ଶର ଛାଡ଼ନ୍ତୁ, ତୁମେମାନେ ଖୁସିରେ ରୁହ। ଆଜିକାଲି ତ ବମ୍ବେରେ ମଧ୍ୟ କେହି ରୋଗରେ ପଡ଼ିଲେ ଅଥବା ମୃତ୍ୟୁ ମୁଖରେ ପଡ଼ିଲେ ବିକେଙ୍କୁ ଡାକୁଛନ୍ତି ଯେ ଆସି ଶାନ୍ତି ପ୍ରଦାନ କର। ତୁମେ ବୁଝାଇଛ ଯେ ଆତ୍ମା ଗୋଟିଏ ଶର ଛାଡ଼ି ଅନ୍ୟ ଗୋଟିଏ ନେଉଛି, ଏଥିରେ ତୁମର କ'ଣ ଯାଉଛି? କାନ୍ଦିବା ଦ୍ୱାରା କ'ଣ ଫାଇଦା ହେବ? ପୁଅ ମରିଗଲା, ଗୋଟେ ମା କେତେ ଦିନ ଆମେ ଜ୍ଞାନ ଶୁଣିଲେ ଶୁଣିଲେ, ବୁଝିଲେ, ତାପରେ ଇଚ୍ଛା କଲେନି। ଏବେ ପୁଣି ଆଉ ଥରେ କାନ୍ଦୁଛନ୍ତି। ସେ ମାଆଟା କାନ୍ଦୁଛନ୍ତି, କାନ୍ଦୁଛନ୍ତି, ରୋଷେଇ କରୁନାହାନ୍ତି, ଖାଉନାହାନ୍ତି। ତାଙ୍କ ଘରୁ ଯାଇ ଅନ୍ୟମାନେ ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ଦେଉଛନ୍ତି। କାନ୍ଦି କାନ୍ଦି ଫାଇଦା ଆମେ କ'ଣ କରିବା? ବେଶୀ ହେଲେ ନ ଖାଇ ନ ପିଇ ରୋଗୀ ହେଇକିରି ମରିବା। ମରିପାରିବାନି ତ, ଯମ ଡକରା ନ ଆସିଲା ଯାଇ କିଏ ମରିପାରିବନି। କିନ୍ତୁ ନିଜ ଅଶାନ୍ତି, ଘରେ ଅଶାନ୍ତି, ବାୟୁମଣ୍ଡଳ ଅଶାନ୍ତି, କେବଳ ଦୁଃଖର ଭାଇବ୍ରେସନ୍ ଛଡ଼ା ଆଉ କିଛି ନାହିଁ। ସେଥିପାଇଁ ବାବା କହୁଛନ୍ତି, କାନ୍ଦିବା ଦ୍ୱାରା କ'ଣ ଫାଇଦା ହେବ? କହୁଛନ୍ତି, ଏହାକୁ କାଳ ଖାଇଗଲା। ବାସ୍ତବରେ ଏପରି କୌଣସି ଜିନିଷ ନାହିଁ। ଏଠାରେ ତ ଆତ୍ମା ସ୍ୱତଃ ଗୋଟିଏ ଶରୀର ଛାଡ଼ି ଚାଲି ଯାଉଛି। ନିଜର ସମୟ ଅନୁସାରେ ଶରୀର ଛାଡ଼ି ଚାଲି ଯାଇଥାଏ। ସମୟ ଅନୁସାରେ ଆତ୍ମା ତାର ଶରୀର ଛାଡ଼ିକି ଚାଲୁଛି। କାହିଁକି ଜନ୍ମ ନେଲା ବେଳୁ ହିଁ ସମସ୍ତେ ନିଜ ନିଜର ଲାଇଫଷ୍ଟାଇଲ୍ ଫିକ୍ସ କରିକି ଆମେ ଆସିଥାଉଛୁ। କେବେ ମରିବା, କେମିତି ମରିବା, କେତେବେଳେ ମରିବା, କେଉଁ ପ୍ରକାର ମରିବା, ତା କଥା ସିଏ ଜାଣିଛି ଆଉ ଭଗବାନ ଜାଣିଛନ୍ତି। ତ ସେଇ ଅନୁସାରେ ହିଁ ସେ ଆସିବ, କର୍ମର ହିସାବ ଚୁକ୍ତ କରିବ, ସିଏ ଯିବ। ଆଉ ଯିବା ଲୋକ ପଛରେ ଯଦି ଆମେ କାନ୍ଦିବା, କିଛି ଫାଇଦା ନାହିଁ। କାହିଁକି? ସିଏ ତ ତାର ରୋଲ୍ ଫିକ୍ସ କରିକି ଆସିଥିଲା, ଗଲା ସିଏ। ବାକି କାଳ ବୋଲି ଜିନିଷ କିଛି ନାହିଁ। ସତ୍ୟଯୁଗରେ ଗର୍ଭ ମହଲ ଥାଏ, ସେଠାରେ ଦଣ୍ଡର କୌଣସି କଥା ହିଁ ନାହିଁ। ସେଠାରେ ତୁମର କର୍ମ ଅକର୍ମ ହୋଇଯାଏ। ସେଠାରେ ମାୟା ହିଁ ରହିବ ନାହିଁ, ଯାହାଫଳରେ ବିକର୍ମ ହେବ। ତୁମାନେ ବିକର୍ମାଜିତ ହେଉଛ। ପ୍ରଥମେ ପ୍ରଥମେ ବିକର୍ମାଜିତ ସମ୍ବତ ଚାଲିବ, ପୁଣି ଭକ୍ତି ମାର୍ଗ ଆରମ୍ଭ ହେଲେ ରାଜା ବିକ୍ରମା ସମ୍ବତ ଆରମ୍ଭ ହେବ। ବର୍ତ୍ତମାନ ତୁମମାନେ ପୂର୍ବରୁ କରିଥିବା ବିକର୍ମ ଉପରେ ବିଜୟ ପ୍ରାପ୍ତ କରୁଛ। ନାମ ରଖାଯାଇଛି ବିକର୍ମାଜିତ। ପୁଣି ଦ୍ୱାପର ଯୁଗରେ ବିକ୍ରମ ରାଜା ହୋଇଥାନ୍ତି, ବିକର୍ମ କରିଚାଲିଥାନ୍ତି। ଯେପରି ଛୁଞ୍ଚିରେ ଯଦି କଳଙ୍କ ଲାଗିଥିବ, ତେବେ ଚୁମ୍ବକ ଟାଣିବ ନାହିଁ। ସେହିପରି ତୁମମାନଙ୍କର ଯେତିକି ପାପ ରୂପୀ କଳଙ୍କ ଛାଡ଼ିଥିବ, ସେତିକି ଚୁମ୍ବକ ଟାଣିବ। ଅର୍ଥ ସେତିକି ବାବାଙ୍କ ସହିତ ଆମର ଯୋଗ ଲାଗିବ। ନଥିଲେ ଆମ ପାପ ଆମକୁ ବାବାଙ୍କ ସହିତ ଯୋଗ ଲଗାଇବାକୁ ଦଉନି। ବାବା ତ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତୁମମାନଙ୍କୁ ମଧ୍ୟ ଯୋଗ ବଳ ଦ୍ୱାରା ପବିତ୍ର କରୁଛନ୍ତି। ଯେପରି ଲୌକିକ ପିତା ମଧ୍ୟ ସନ୍ତାନକୁ ଦେଖି ଖୁସି ହୋଇଥାନ୍ତି, ସେହିପରି ବେହଦର ବାବା ମଧ୍ୟ ପିଲାମାନଙ୍କ ସେବାରେ ଖୁସି ହେଉଛନ୍ତି। ଏକ ତ ଯୋଗ, ଦ୍ୱିତୀୟରେ ପବିତ୍ରତା, ତୃତୀୟରେ ସେବା। ଦେଖିଲେ ବାବା ଆମ ଉପରେ ବହୁତ ଖୁସି ହେଉଛନ୍ତି। ପିଲାମାନେ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ତୁମେମାନଙ୍କୁ ସେବାରେ ତ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ତୁମମାନେ ହେଲ ପତିତମାନଙ୍କୁ ପାବନ କରୁଥିବା ଈଶ୍ୱରୀୟ ମିଶନ। ଏବେ ତୁମମାନେ ଈଶ୍ୱରୀୟ ସନ୍ତାନ ହୋଇଛ। ବାବା ହେଲେ ବେହଦର ପିତା ଏବଂ ତୁମେ ସମସ୍ତେ ଭାଇ ଭଉଣୀ ହୋଇଗଲ। ବାସ୍, ତୁମମାନଙ୍କର ଆଉ କୌଣସି ସମ୍ବନ୍ଧ ନାହିଁ। ଆମେ ସବୁ ପରସ୍ପର ଭାଇ ଭଉଣୀ, ତା ଛଡ଼ା ଆମର ଅନ୍ୟ କୌଣସି ସମ୍ବନ୍ଧ ହିଁ ନାହିଁ। ଏ କଥା ଆମକୁ ପକ୍କା କରିବାର ଅଛି। ଯଦି କରିବା, ତାହେଲେ କୌଣସି ଦଣ୍ଡ ଖାଇବାନି। ଯଦି ନ କରିବା, ଯିଏ କରିବା, ଯାହା କରିବା, ତାହା ପାଇବା। ମୁକ୍ତିଧାମରେ ବାବା ଏବଂ ତୁମେ ଆତ୍ମା ଭାଇ ଭାଇ ହିଁ ରହିବ। ପୁଣି ତୁମେ ସତ୍ୟଯୁଗକୁ ଯାଉଛ, ସେଠାରେ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ନେବେ, ବାସ୍। କିନ୍ତୁ ଏଠାରେ ତ ବହୁତ ସମ୍ବନ୍ଧ ଅଛି, ଚାଚା, ମାମା, କାକା ଇତ୍ୟାଦି। ବ୍ରହ୍ମଲୋକ ତ ହେଉଛି ସ୍ୱିଟ୍ ହୋମ୍, ମୁକ୍ତିଧାମ। ସେଠାକୁ ଯିବା ପାଇଁ ମନୁଷ୍ୟ କେତେ ଯଜ୍ଞ ତପ ଆଦି କରୁଛନ୍ତି, କିନ୍ତୁ ଘରକୁ ତ କେହି ଯାଇପାରିବେ ନାହିଁ। ଏମିତି ତ କାହାଣୀ ବହୁତ ଶୁଣାଇଥାନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗତି ଦାତା ତ କେବଳ ଜଣେ ହିଁ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଏଠାରେ ଢେର ମନୁଷ୍ୟ ଅଛନ୍ତି, ସତ୍ୟ ଯୁଗରେ ତ ବହୁତ କମ୍ ରହିବେ। ସ୍ଥାପନା ପରେ ପୁଣି ବିନାଶ ହେବ। ଏବେ ଅନେକ ଧର୍ମ ରହିଛି, ତେଣୁ କେତେ ହଙ୍ଗାମା ହେଉଛି। ତୁମମାନେ ସେଠାରେ 100% ସମୃଦ୍ଧଶାଳୀ ଅର୍ଥାତ୍ ଧନବାନ ଥିଲ। ପୁଣି 84 ଜନ୍ମ ପରେ 100% 100% ଦରିଦ୍ର ହୋଇଯାଇଛ। ଏବେ ବାବା ସେ ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ବାବା କହୁଛନ୍ତି, ଏବେ ଜାଗ୍ରତ ହୁଅ, ସତ୍ୟଯୁଗ ଆସୁଛି। ସତ୍ୟ ବାବା ହିଁ ତୁମକୁ 21 ଜନ୍ମର ବର୍ସା ଦେଉଛନ୍ତି। କେବଳ ଭାରତ ହିଁ ସତ୍ୟ ରାଷ୍ଟ୍ର ହେବାକୁ ଯାଉଛି। ବାବା ସତ୍ୟ ରାଷ୍ଟ୍ର ନିର୍ମାଣ କରୁଛନ୍ତି। ପୁଣି ମିଥ୍ୟା ରାଷ୍ଟ୍ର କିଏ କରୁଛି? ପାଞ୍ଚ ବିକାର ରୂପୀ ରାବଣ। ରାବଣର କେତେ ବଡ଼ ପୁତଳିକା ତିଆରି କରୁଛନ୍ତି, ପୁଣି ତାକୁ ଜଳାଉଛନ୍ତି। କାହିଁକି ନା ଇଏ ତୁମର ପ୍ରଥମ ନମ୍ବର ଶତ୍ରୁ ଅଟେ। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ କେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଲା। ବାବା ବୁଝାଉଛନ୍ତି, ଅଧାକଳ୍ପ ରାମ ରାଜ୍ୟ ଏବଂ ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ବାକି ରାବଣ କୌଣସି ମନୁଷ୍ୟ ନୁହେଁ ଯାହାକୁ ମାରିବାକୁ ପଡ଼ିବ। ବର୍ତ୍ତମାନ ସାରା ଦୁନିଆ ଉପରେ ରାବଣର ରାଜ୍ୟ ଚାଲିଛି। ବାବା ଆସି ରାମ ରାଜ୍ୟର ସ୍ଥାପନା କରୁଛନ୍ତି, ତାପରେ ଜୟଜୟକାର ହୋଇଯାଉଛି। ସେଠାରେ ସର୍ବଦା ଖୁସି ରହିଥାଏ, ତା ହେଉଛି ସୁଖଧାମ। ସତ୍ୟ ଯୁଗରେ ସର୍ବଦା ଖୁସି ରହିଥାଏ, ତା ହେଉଛି ସୁଖଧାମ। ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ବାବା କହୁଛନ୍ତି, ଏହି ପୁରୁଷାର୍ଥ ଦ୍ୱାରା ତୁମେ ଏହିପରି ହେବାକୁ ଯାଉଛ। ତୁମର ଚିତ୍ର ମଧ୍ୟ ତିଆରି କରାଯାଇଥିଲା। ଏଠାକୁ ବହୁତ ଆସିଥିଲେ, ପୁଣି ଶୁଣିଲେ, ଅନ୍ୟକୁ ଶୁଣାଇଲେ, ଶେଷରେ ପଳାଇଗଲେ। ବାବା ଆସି ତୁମମାନଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି। ପିତା ଏବଂ ଶିକ୍ଷକ ସ୍ନେହ କରିଥାନ୍ତି, ଗୁରୁ ମଧ୍ୟ ସ୍ନେହ କରିଥାନ୍ତି। ବାବା କେବେ କାହାକୁ କୌଣସି ପାନିସମେଣ୍ଟ ଦିଅନ୍ତିନି କି ଜୋର କରନ୍ତିନି। ବାବା ସବୁ ବୁଝାନ୍ତି, ତାପରେ କହିବେ, ଯିଏ କରିବ ସିଏ ପାଇବ। ତଥାପି କେତେ ସବୁ ବୁଝିକି ବାବା ହାତ ଛାଡ଼ିକି ଚାଲି ଯାଉଛନ୍ତି। ସଦ୍ଗୁରୁଙ୍କର ନିନ୍ଦକ କେଉଁଠାରେ ମଧ୍ୟ ଠାବ ପାଇପାରିବେ ନାହିଁ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ସେଇ ଗୁରୁମାନଙ୍କ ପାଖରେ ତ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ। ତାହା କୌଣସି ପାଠପଢ଼ା ନୁହେଁ, ଏହା ତ ପାଠପଢ଼ା ଅଟେ। ଏହାକୁ ବିଶ୍ୱବିଦ୍ୟାଳୟ ସହିତ ଡାକ୍ତରଖାନା ମଧ୍ୟ କୁହାଯାଉଛି, ଯାହାଦ୍ୱାରା ତୁମେ ସଦା ସୁସ୍ଥ ଏବଂ ସଦା ସମ୍ପତ୍ତିବାନ ହେଉଛ। ବାବା ଗ୍ୟାରେଣ୍ଟି ଦେଉଛନ୍ତି, ଆମେ ସଦା ସୁସ୍ଥ ରହିବା ଆଉ ସଦା ସମ୍ପତ୍ତିବାନ ହେବା। ଖାଦ୍ୟ ଶସ୍ୟ ମିଳିବ, ପଇସା ଦେବାକୁ ପଡ଼ିବନି। ସ୍ୱାସ୍ଥ୍ୟ ଏତେ ସୁନ୍ଦର ଥିବ, ଶରୀର ନିରୋଗୀ ଥିବ, ନା ମେଡ଼ିସିନ ନା ଡକ୍ଟରର ଆବଶ୍ୟକ। ଏହି ଦୁନିଆରେ ତ କେବଳ ମିଛ ହିଁ ରହିଛି। ଆଉ ଏ ଦୁନିଆ ମେଡ଼ିସିନ ନାଁରେ ମଧ୍ୟ ମିଛ। ଏ ମେଡ଼ିସିନ ଖାଇଲେ ଭଲ ହେଇଯିବ କହିଦେଉଛନ୍ତି, କିନ୍ତୁ ସେ ମେଡ଼ିସିନ ଖାଇଲେ ମଧ୍ୟ ରୋଗ ଭଲ ହେଉନି। ଗାୟନ ମଧ୍ୟ କରୁଛନ୍ତି, ମିଛ କାୟା, ମିଛ ମାୟା, ମିଛ ଏ ସାରା ଦୁନିଆ। ସତ୍ୟଯୁଗ ହେଉଛି ସତ୍ୟ ରାଷ୍ଟ୍ର। ସେଠାରେ ତ ହୀରା ନୀଳାର ମହଲ ଥାଏ। ସେ ସୋମନାଥଙ୍କର ମନ୍ଦିର ମଧ୍ୟ ଭକ୍ତି ମାର୍ଗରେ ତିଆରି କରୁଛନ୍ତି। ସେଥିରେ କେତେ ଧନ ଥିଲା, ଯାହାକୁ ପୁଣି ମୁସଲମାନ ମାନେ ଆସି ଲୁଟି ନେଲେ। ସେହି ଧନରେ ବଡ଼ ବଡ଼ ମସଜିଦ୍ ତିଆରି କଲେ। ବାବା ତୁମମାନଙ୍କୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ବାବା ଆରମ୍ଭରୁ ହିଁ ତୁମମାନଙ୍କୁ ସେ ସବୁର ସାକ୍ଷାତକାର କରାଇଛନ୍ତି। ଆଲ୍ଲା ଅବଲଦିନ ବାବା ଅଟନ୍ତି ନା? ଦୀପ ଘଷି ଦେଲେ ଆଲ୍ଲା ଅବଲଦିନ ବାହାରୁ ଥିଲା। ଯାହା କହିଲେ ତାହା ଦେଇ ଦେଉଥିଲା। ତ ସିଏ କିଏ? ବାବା ହିଁ ଅଟନ୍ତି। ସେ ଆତ୍ମଦୀପକୁ ଜଳାଉଛନ୍ତି। ଆତ୍ମଦୀପକୁ ଯେତେ ଘଷିବା, ଆତ୍ମିକ ସ୍ଥିତି ରହିବା, ଆମର ସବୁ ମନସ୍କାମନା ବାବା ପୂର୍ଣ୍ଣ କରିଦେଉଛନ୍ତି। ପ୍ରଥମ ଧର୍ମ ସ୍ଥାପନା କରୁଛନ୍ତି, ତାହା ହେଲା ଦେବୀ ଦେବତା ଧର୍ମ। ଯେଉଁ ଧର୍ମ ନଥାଏ, ତାହା ପୁନର୍ବାର ସ୍ଥାପନା କରାଯାଏ। ସମସ୍ତେ ଜାଣିଛନ୍ତି, ପ୍ରାଚୀନ ସତ୍ୟଯୁଗରେ ଏମାନଙ୍କର ହିଁ ରାଜ୍ୟ ଥିଲା। ତାଙ୍କ ଉପରେ ଆଉ କେହି ନଥିଲେ। ଦୈବୀ ରାଜ୍ୟକୁ ହିଁ ସ୍ୱର୍ଗ କୁହାଯାଉଛି। ଏବେ ତୁମମାନେ ଏକଥାକୁ ଜାଣୁଛ, ପୁଣି ଅନ୍ୟମାନଙ୍କୁ କହିବାକୁ ହେବ, ଯେପରି ସମସ୍ତେ ଜାଣିବେ। ପରେ ପୁଣି କେହି ଉଲ୍ଲନା ଦେବେ ନାହିଁ ଯେ ଆମେ ଜାଣିପାରିଲୁ ନାହିଁ। ତୁମମାନେ ସମସ୍ତଙ୍କୁ କହୁଛ, ତଥାପି ମଧ୍ୟ ବାବାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଏହି ଇତିହାସର ନିଶ୍ଚୟ ପୁନରାବୃତ୍ତି ହେବ। ବାବାଙ୍କ ପାଖକୁ ଆସିଲେ ବାବା ପଚାରିଥାନ୍ତେ, ଆଗରୁ କେବେ ବାବାଙ୍କ ସହିତ ମିଶିଥିଲ? କହନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ଆମେ ମିଶିବାକୁ ଆସିଥିଲୁ। ବେହଦର ବର୍ସା ନେବାକୁ ଆସିଥିଲୁ। କେହି ଏଠାକୁ ଆସି ଶୁଣିଥାନ୍ତି। କାହାକୁ ପୁଣି ବ୍ରହ୍ମାଙ୍କର ସାକ୍ଷାତକାର ହୋଇଥାଏ, ତେଣୁ ତାହା ମନେ ପଡ଼ିଥାଏ ଏବଂ କହନ୍ତି, ଆମେ ତ ଏହି ରୂପେ ଦେଖିଥିଲୁ। କିଏ ବାବାଙ୍କର ସାକ୍ଷାତକାର କରିଥିବେ, ପରେ ଯାଇକି ବାବାଙ୍କ ସହିତ ମିଶିଥିଲେ କିମ୍ବା ଆଶ୍ରମ ଯାଇ ବାବାଙ୍କର ଫଟୋ ଦେଖିଲା ପରେ କହୁଥିଲେ, ହଁ, ଆମେ ତ ଏ ରୂପରେ ବାବାଙ୍କୁ ଦେଖିଥିଲୁ। ବାବା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ଅବିନାଶୀ ଜ୍ଞାନରତ୍ନରେ ତୁମର ଝୁଲାମୁଣି ଭରପୁର ହେଉଛି ନା? ଏହା ହେଉଛି ପାଠପଢ଼ା। 7 ଦିନର କୋର୍ସ କରି ଯେଉଁଠି ରହିଲେ ମଧ୍ୟ ମୁରଲୀ ଆଧାରରେ ଚାଲିପାରିବ। 7 ଦିନ ଭିତରେ ଏତିକି ନିଶ୍ଚିତ ବୁଝାଇବା ଦରକାର, ଯାହାକି ମୁରଲୀକୁ ବୁଝିପାରିବେ। ବାବା ତ ପିଲାମାନଙ୍କୁ ସବୁ ରହସ୍ୟ ଭଲ ଭାବରେ ବୁଝାଇ ଚାଲିଛନ୍ତି। ତଥାପି କିଛି ଡାଉଟ୍ ରହୁଛି, ବୁଝା ପଡ଼ୁନି, ମନେ ମନେ ଯଦି ବାବାଙ୍କୁ କହିବା, ତା ନେକ୍ସଟ ଡେ ମୁରଲୀରେ ବାବା ତାକୁ ପୁଣି ଆହୁରି କ୍ଲିୟର କରି ବୁଝେଇ ଦେଉଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ସ୍ୱଦର୍ଶନ ଚକ୍ର ଘୁରାଇ ଅନେକ ଜନ୍ମର ପାପକୁ ଭସ୍ମ କରିବାକୁ ହେବ। ଆତ୍ମିକ ପାଠପଢ଼ା ଦ୍ୱାରା ନିଜର ପଦକୁ ଶ୍ରେଷ୍ଠ କରିବାକୁ ହେବ। ଯୋଗ ଦ୍ୱାରା ବିକର୍ମ ବିନାଶ କର, ଜ୍ଞାନ ଦ୍ୱାରା ଉଚ୍ଚ ପଦ ପ୍ରାପ୍ତି କରିବା ପାଇଁ ପୁରୁଷାର୍ଥ କର। କୌଣସି ବି ପରିସ୍ଥିତିରେ ଲୁହ ଗଡ଼ାଇବାର ନାହିଁ। କେମିତିଆ ପରିସ୍ଥିତି ଆସିଛି ଆସୁ, ବାବା କହିଲେ, अम्मा मरे तो हलवा खाओ। ସବୁଠୁ ବଡ଼ ସମସ୍ୟା ପରିସ୍ଥିତି ହେଉଛି ଅତି ନିଜରକୁ ଆମେ ହାତ ଛଡ଼ା କରି ମରିଯିବ ଯେ ଘରୁ। ତ ବାବା କହିଲେ, କୌଣସି ବି ପରିସ୍ଥିତିରେ ଆଖିରୁ ଲୁହ ଗଡ଼ାଇବାକୁ ହେବନି। ସେକେଣ୍ଡ, ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥା ରହିବାର ସମୟ। ସେଥିପାଇଁ ବୈରାଗ୍ୟ ବୃତ୍ତିକୁ ଧାରଣ କରି ବହୁତ ସାଧାରଣ ଜୀବନଯାପନ କରିବାକୁ ହେବ। ଏଇଟା ଆମର ବୃଦ୍ଧ ଅବସ୍ଥା, ବାନପ୍ରସ୍ଥ ଅବସ୍ଥା, ବୃଦ୍ଧ ଅବସ୍ଥା। ବାନପ୍ରସ୍ଥ ଅବସ୍ଥା ମାନେ ବୃଦ୍ଧ ଅବସ୍ଥା। ବୃଦ୍ଧ ଅବସ୍ଥାରେ କହୁଛନ୍ତି ନା, ବୁଢ଼ା କାଳରେ ବାସ୍ନା ତେଲ। ସେଥିପାଇଁ ବୃଦ୍ଧ ଅବସ୍ଥାରେ ସିମ୍ପଲ୍ ରୁହ, ନା ବହୁତ ଉଚ୍ଚ ନା ବହୁତ ନୀଚ। ଘରକୁ ଫେରିବା ପାଇଁ ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ହେବ। ଏବେ ଦେହର ଅଭିମାନରେ ଆସନି। ଆତ୍ମା ପବିତ୍ର ହେଲେ ଘରକୁ ଫେରିବ। ବରଦାନ। ସର୍ବଦା ନିଜକୁ ପରିବର୍ତ୍ତନ କରିନେବାର ବିଶେଷତା ଦ୍ୱାରା ସମ୍ପର୍କ ଏବଂ ସେବା କ୍ଷେତ୍ରରେ ସଫଳ ହେଉଥିବା ସଫଳତା ମୂରତ ଭବ। ଯେଉଁ ପିଲାମାନଙ୍କ ଭିତରେ ନିଜକୁ ପରିବର୍ତ୍ତନ କରିନେବାର ବିଶେଷତା ରହିଛି, ସେମାନେ ସହଜରେ ସୁବର୍ଣ୍ଣ ଯୁଗୀ ସ୍ଥିତିରେ ପହଞ୍ଚି ଯାଇପାରିବେ। ଯିଏ ନିଜକୁ ସବୁବେଳେ ପରିବର୍ତ୍ତନ ସହଜରେ କରିପାରୁଛି, ସିଏ ସହଜରେ ସୁବର୍ଣ୍ଣ ଯୁଗୀ ସ୍ଥିତିରେ ପହଞ୍ଚି ଯାଇପାରିବ। ଯେପରି ସମୟ, ଯେପରି ପରିସ୍ଥିତି, ସେହି ଅନୁସାରେ ନିଜର ଧାରଣାକୁ ପ୍ରତ୍ୟକ୍ଷ କରିବା ପାଇଁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯେପରି ପରିସ୍ଥିତି, ଯେପରି ସମୟ, ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିବାର ଅଛି। ତେଣୁ ନିଜକୁ ପରିବର୍ତ୍ତନ କରିନେବା ବାଲା ପିଲାମାନେ ହିଁ ଖାଣ୍ଟି ସୁନା ଅଟନ୍ତି, ରିଏଲ୍ ଗୋଲ୍ଡ। ଯେମିତିଆ ପରିସ୍ଥିତି ହେଲେ ମଧ୍ୟ ଯିଏ ନିଜକୁ ମୋଲ୍ଡ କରିଦେଉଛି, ସିଏ ହେଉଛି ରିଏଲ୍ ଗୋଲ୍ଡ। ଯେପରି ସାକାର ବାବାଙ୍କର ବିଶେଷତାକୁ ତ ତୁମେମାନେ ଦେଖିଛ। ଯେପରି ସମୟ, ଯେପରି ବ୍ୟକ୍ତି, ସେହିପରି ନିଜର ସ୍ୱରୂପ। ଯଦି ଏହିଭଳି ନିଜର ପିତାଙ୍କୁ ଅନୁକରଣ କରିବ, ତେବେ ସେବା କ୍ଷେତ୍ରରେ ଏବଂ ସମ୍ପର୍କରେ ସମ୍ପର୍କ ରଖିବାରେ ସବୁଥିରେ ସହଜରେ ସଫଳତା ମୂରତ ହୋଇଯିବ। ବ୍ରହ୍ମା ବାବା ପିଲାମାନଙ୍କ ସହିତ ପିଲା ପରି ମିଶୁଥିଲେ, ବୟସ୍କମାନଙ୍କ ସହିତ ବୟସ୍କ ପରି ମିଶୁଥିଲେ, ଯୁବକମାନଙ୍କ ସହିତ ଯୁବକ ରୂପେ ମିଶୁଥିଲେ। ତ। ତ ସମୟ, ପରିସ୍ଥିତି, ବ୍ୟକ୍ତି ଅନୁସାରେ ନିଜକୁ ପରିବର୍ତ୍ତନ କରିଦେଉଥିଲେ। ଠିକ୍ ସେହିପରି ବାବାଙ୍କୁ ଯଦି ଅନୁକରଣ କରିବା, ତାହେଲେ ସେବାରେ ମଧ୍ୟ ସଫଳତା ମିଳିବ, ସମ୍ପର୍କରେ ମଧ୍ୟ ସମସ୍ତଙ୍କ ସହିତ ସହଜରେ ଆମେ ମିକ୍ସ ହେଇପାରିବା। ସ୍ଲୋଗାନ: ଯେଉଁଠାରେ ସର୍ବଶକ୍ତି ରହିଛି, ସେଠାରେ ନିର୍ବିଘ୍ନ ସଫଳତା ସାଥିରେ ଅଛି। ଯେଉଁଠି ସବୁ ଶକ୍ତି ଅଛି, ସେଠାରେ ନିର୍ବିଘ୍ନ ସଫଳତା ସାଥିରେ ଅଛି। ଯେଉଁଠି ଶକ୍ତି ଅଛି, ସେ ନିର୍ବିଘ୍ନରେ ସଫଳତା ପ୍ରାପ୍ତି ହେବ। ଅବ୍ୟକ୍ତ ଇଶାରା: ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେପରି ସାକାରରେ ଯିବା ଆସିବା କରିବାର ଅଭ୍ୟାସ ସହଜ ହୋଇଯାଇଛି, ସେହିପରି ଆତ୍ମାକୁ ନିଜର କର୍ମାତୀତ ଅବସ୍ଥାରେ ସ୍ଥିତ ରହିବାର ଅଭ୍ୟାସ କରିବା ଦରକାର। ଯେପରି ଯାଉଛୁ, ଆସୁଛୁ, ବୁଲୁଛୁ, ସହଜ ହେଇଯାଉଛି ନା? ଗୋଡ଼ରେ ଯେମିତି ବୁଲିବାଟା ସହଜ ହେଇଯାଇଛି, ସେମିତି ମନ ଦ୍ୱାରା ପରମଧାମକୁ ଯିବାର ଆସିବାର ଅଭ୍ୟାସଟା ସହଜ ଲାଗିବାର ଅଛି। ଏବେ ଏବେ କର୍ମଯୋଗ ହୋଇ କର୍ମ କରିବା ଏବଂ କର୍ମ ସମାପ୍ତ ହେବା ମାତ୍ରକେ ପୁନର୍ବାର କର୍ମାତୀତ ସ୍ଥିତିରେ ସ୍ଥିତ ହୋଇଯିବା। ତଳକୁ ଆସିଲେ, ବାବା ୟାଦରେ କର୍ମ କଲେ, କର୍ମ ସରିଲା, ପୁଣି ଉପରକୁ ଚାଲିଲେ। ଏହି ଅନୁଭବ ସହଜ ହୋଇଯାଉ। ସର୍ବଦା ଏହି ଲକ୍ଷ୍ୟ ରହୁ ଯେ ମୋତେ କର୍ମାତୀତ ଅବସ୍ଥାରେ ରହିବାକୁ ହେବ। ନିମିତ୍ତ ମାତ୍ର କର୍ମ କରିବା ପାଇଁ କର୍ମଯୋଗୀ ହେଲ, ପୁନର୍ବାର କର୍ମାତୀତ ହୋଇଯା। ଏଇଟା ଆମର ଲକ୍ଷ୍ୟ ରହିବା ଦରକାର ଯେ ମୋତେ କର୍ମାତୀତ ଅବସ୍ଥାରେ ରହିବାକୁ ହେବ। ନିମିତ୍ତ ମାତ୍ର କର୍ମ କରିବା କର୍ମଯୋଗୀ ହେଇକି, କିନ୍ତୁ ପୁନର୍ବାର ଆଉଥରେ ଯେମିତି କର୍ମାତୀତ ହେଇଯିବା, କର୍ମର ପ୍ରଭାବରୁ ନିଜ ମନକୁ ମୁକ୍ତ କରିଦେବା। ବାସ୍, ମୁଁ ଆଉ ବାବା। ଆଚ୍ଛା, ଓମ୍ ଶାନ୍ତି।